ପାହାଡ଼ ପର୍ବତ ଘେରା କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ସମସ୍ତ ଅଞ୍ଚଳକୁ 100% ମୋବାଇଲ ନେଟୱାର୍କ ସଂଯୋଗ ହୋଇନଥିବା ବେଳେ ନିଜ ବୁଦ୍ଧି ପ୍ରୟୋଗ କରି ଲୋକଙ୍କୁ ଡିଜିଟାଲ ସେବା ଯୋଗାଉଛନ୍ତି ଏହି ମାର୍କୋନି ନାୟକ ନାମକ ଯୁବକ ଜଣକ। ଦିଲ୍ଲୀରେ ଥିଲି, ବିଏଟେକ୍ ଇଞ୍ଜିନିୟର ଥିଲି, ମୁଁ ଇଣ୍ଡିଆ ଏକ୍ସପୋ କାମ କରୁଥିଲି। ଆଉ ବର୍ତ୍ତମାନ ଆମର କରୋନା ମହାମାରୀ ହେବାରୁ ଗାଁକୁ ଆସିଲି। ଆସିଲା ପରେ ଏଠି ନେଟ୍ର ବହୁତ ପ୍ରୋବ୍ଲେମ୍ ଥିଲା ଆଜ୍ଞା। ତ ମୁଁ ଯିବି, ଯେଉଁମାନେ ପଇସା ପାଇଁ ଉଠାଇବା ଆସିଲେ ପାହାଡ଼ ଉପରକୁ, ତାଙ୍କ ସହିତ ଯିବାକୁ ପଡ଼ିବ, ଆଧାର କାର୍ଡ଼ ନେଇକି ଯିବେ, ତାପରେ ସେମାନେ ପଇସା ଉଠାଉଥିଲେ। ତ ଭାବିଲି ଯେ ଏତିକି ଦୂର ଯେଉଁ ଦୋକାନ ବନ୍ଦ କରିକି ଯାଇକି ଗୋଟେ କାମ ପାଇଁ ଯିବାକୁ ପଡ଼ୁଛି ବୋଲି ଭାବିକି ଗୋଟେ ବାଉଁଶ ପୋତିଲି। ବାଉଁଶ ପୋତିକି ଆଉ ମୁଁ 2ଟା ମୋବାଇଲ ଦ୍ୱାରା, ୱାଇଫାଇ ଦ୍ୱାରା ଏ ସମସ୍ତ ନେଟୱାର୍କ କାମ କରିପାରୁଛି। ବାଉଁଶ ପୋତି ଆମର 2ଟା ମୋବାଇଲ ଦରକାର ହେଉଛି। ଗୋଟେ ଉପରେ ମୋବାଇଲ ରହୁଛି ଆଉ ଗୋଟେ ତଳେ ଆମେ ୱାଇଫାଇ କନେକ୍ଟ କରାହେଉଛି, ଆଉ ପାଖରେ ୱାଇଫାଇ କନେକ୍ଟ କରିକି ସମସ୍ତ ବିଷୟ ଆମେ ନେଟ୍ରେ କାମ କରୁଛୁ। ଯିବାର 20 ଟଙ୍କା, ଆସିବାର 20 ଟଙ୍କା ଖର୍ଚ୍ଚ ହେଉଥିଲା। ତା ସହିତ ତାଙ୍କ ସମୟ ବର୍ବାଦ ହେଉଥିଲା। ଯେବେ ଅଟୋ ଯଦି ମିଳୁନଥିଲା, ସେମାନେ ଚାଲି ଚାଲି ଯାଉଥିଲେ। ତ ବର୍ତ୍ତମାନ ସେମାନେ ବହୁତ ଖୁସି ଯେ ଏ ପାଖରେ ସମସ୍ତ ବିଷୟ ହେଇପାରୁଛି। ଗୋଟେ ମୋବାଇଲରେ ଆମର 8ଟା ଡିଭାଇସ୍ କନେକ୍ଟ ହେଉଛି, ତ ସେଠି ବି ଟିକେ ସ୍ଲୋ ରହୁଛି। ପିଲାମାନେ ସେଠି ପାଠ ବି ପଢ଼ି ପାରୁଛନ୍ତି, ନ୍ୟୁଜ୍ ଦେଖୁଛନ୍ତି, କିନ୍ତୁ ଟିକେ ସ୍ଲୋ ରହୁଛି। ଟିକେ ନେଟୱାର୍କ ଯଦି ହେବ ଆଉ ଟିକେ ଭଲ ହେବ, ସମସ୍ତଙ୍କ ଘରେ ଥାଇକି ସମସ୍ତେ ସୁବିଧା ପାଇପାରିବେ। ବ୍ୟାଙ୍କ ଯିବାକୁ କଷ୍ଟ ହେଉଥିଲା। ଅଟୋ ପଟରେ ପଇସା ଥିଲେ ଅଟୋ ପଟରେ ଯାଉଥିଲୁ, ପଇସା ନଥିଲେ ଚାଲି ଚାଲି ବି ଯାଉଥିଲୁ। ଏଇଠି ପାଖ ବ୍ୟାଙ୍କ ସୁବିଧା ହେଲା, ଆମେ ଚାଲିକି ଯିବାକୁ ପଡ଼ୁନାହିଁ। ବତା ପଇସା ବି ଉଠାଉଛୁ, ବିଭିନ୍ନ ପ୍ରକାର ଏଇଠି ପଇସା ଉଠେଇ ପାରୁଛୁ। ଆଗରେ ଆମର ବହୁତ ଅସୁବିଧା ହେଉଥିଲା। 10 କିଲୋମିଟର, 15 କିଲୋମିଟର ଯିବା ଆସିବାକୁ ପଡ଼ୁଥିଲା, ପଇସା ବି ଆମର ଖର୍ଚ୍ଚ ହେଉଥିଲା। ଏବେ ଗାଁରେ ଏକା ଆମେ ବ୍ୟାଙ୍କର ସେବା ପାଉଛୁ। ଯାହା ହଉ, ସେଇଟା ଭଲ କଥା। ମୋ ସ୍ୱାମୀ ପାଇଁ ବହୁତ ମୁଁ ପ୍ରାଉଡ୍ କରେ। ନେଟ୍ ସିଷ୍ଟମ୍ ତାଙ୍କ କିଛି କନେକ୍ଟ କରିଛନ୍ତି ୱାଇଫାଇ ଦ୍ୱାରା କି ଆମେ ଆଧାର କାର୍ଡ଼ ଲିଙ୍କ କରିକି ପଇସା ବି ଉଠେଇ ପାରୁଛୁ, ଆଉ ଏନର୍ଜି କାମ ବି, ଏନର୍ଜିର କାମରେ ବି ଆମେ ପଇସା ଉଠେଇ ପାରୁଛୁ। ଭତ୍ତା ଯେଉଁମାନେ ମିଳୁଛନ୍ତି, ସେମାନେ ବି ପଇସା କିଛି ଉଠେଇ ପାରୁଛନ୍ତି। ଆମକୁ ବହୁତ ଖୁସି ଅନୁଭବ ହେଉଛି, କାହିଁକିନା ଆମର ଜଣେ ଭାଇ ଯିଏକି ପୁତ୍ରା, ସେ ଗୋଟେ ମାଇଣ୍ଡ ଖଟେଇକି ଆଉ ନିଜେ ସେ ବାଉଁଶ, ଗୋଟେ ଲମ୍ବା ବାଉଁଶ କରିକି ୱାଇଫାଇ ନେଟୱାର୍କ କନେକ୍ଟ କରିକି ସେ କ'ଣ କରୁଛି କି ଆମକୁ ସାହାଯ୍ୟ କରୁଛି, ଯେମିତିକି ଆମେ ଇ ଶ୍ରମ କାର୍ଡ଼ କରିପାରିବୁ, ଆଧାର କାର୍ଡ଼ ଦ୍ୱାରା ପଇସା କାଢ଼ିପାରିବୁ, ଆଉ ବହୁତ କିଛି ସେ ଆମମାନଙ୍କୁ ସାହାଯ୍ୟ କରୁଛି। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।